हाँ ए तू मोटी टिकट रखती पानी पड़े तो बढ़िया रखा नहीं बढ़िया प्लेस था देखो एबड़े बुली पारू से बुली पारू आज गोटे मत मत गोटे मजा लगे फास्ट टाइम बाघ देखी जानू ना फास्ट टाइम बाघ कुंभीर देखी सतरे सीरियसली मोर स्पेस पूरा अच्छे एटा कौन हुए स्लॉथ देखिए स्लॉथ पूरा पूरा बाघ भालू भाया स्लॉथ मोबाइल खसी पड़ो बोल माकड़ लो एटा कौन नहीं भालू स्लॉथ पूरा भालू भाया देख हाँ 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 लो माँ मोबाइल खसी पड़ो भीतर को बे भालू ना बेटा स्लॉथ भालू भलिया भालू छुट्टू गोटे ना देखो गछ पड़ शोची गोटे बाघ ना त्राउ ना बाघ ऊपर ऊपर पूरा संख्या तीन चार कहीं शाबक संख्या
ଦେଖିଲା ବେଳକୁ ଦେହ କଣ ହେଇଯାଉଛି। ମହାବଳ ବାଘ ବା ବଡ ପଳେଇଲାଲୁ ଏଇ ଅନେଇଲା। ଯାଉଛି ମାଲୁ ଆଉ ଗୋଟେ ଶୋଇଛି ଏଇ ଜନ୍ତା ଭିତରେ କାହିଁକି ଏଇ ଦେଖାଉ ତ କାନଟା କାହିଁକି ଏମିତି କରାହେଇଛି। ଦେଖିଲୁ ବୋଗଡ଼ା ବୋ ହାଟି ଦେଖୁଛ ନା ସେଇଟା କଣଟା କାଇଁ ସେଇଟା କଣଟା ଦେଖିକି ଆଇଲୁ ଏଟା ବିରାଟଟା କାଇଁ ନାହିଁ ବିରାଡ଼ି ହଁ ଭଲ ମୁଁ ଦେଖିଲା ବେଳକୁ ରଜ ପ୍ରକାର ଲାଗୁଛି। ଏଇ ଦେଖ ସବୁ ଦୋକାନରେ ସବୁ ଟେଡି ବିକ୍ରି ହୁଏ ଦେଖିଛୁ ନା କେମିତି ଏମିତି ବସେଇ ଦିଅନ୍ତି ନା ସେଦିନ ପଳେଇ ଆସିବ ହଁ ଯାଉଛେ ଭଗବାନ ଆଇ ମହାବଳ ବାଘ ଶୁଣିଲ ଟିକେ ଏଇଠି ତୁ ସେଠି ହେଲ୍ଦି ବି ସେଇଟା ମହାବଳ ବାଘ ଏଇଟା ଧଳା ବାଘ ମୁଁ ସେଇପଟୁ ହିଁ କରେ ତ କଥା ଶୁଣିବ ଚାଲୁନି ଦେଖିବୁ ଆମେ ଗୋଟେ ଦିଟା ଆଉ ମିଞ୍ଚି ମିଞ୍ଚି ରଖୁନାହାନ୍ତି ଖାଇବାକୁ ଏଇ ଗୋଟେ ମରିଗଲା କଣ ବାଘୁଣ୍ଟା ନା ଗୋଟେ ନୁ ନା कितना किलो 60 किलो 70 किलो चल चलो देख ले चलो
ଭାଇ ଆସିବ କିନ୍ତୁ ଡେଇଁକି ପଳେଇ ଆସିବ ଆଇଦର ଗଳି ପାରିବନି କି ସେ ଡେଇଁ ପାରିବନି ତା ଦ୍ୱାରା ସେ ସବୁ ନାହିଁ ଏମିତି ଗୋଟେ ଜିନିଷ କିଛି ଅଛି ନା ନା ମାନେ ଦୌଡ଼ିବ ଯେ ଗୋଡ଼ ହାଇଟରୁ ବି ନା ନା ଇଏ ଡେଇଁ ପାରିବନି କି ଗଳି ପାରିବନି ସେଇଥିପାଇଁ କରାହେଇଛି ଖାଉଛି କିନ୍ତୁ ନାଇଁ